ଓଡ଼ିଶାର ରାଜମାନଙ୍କୁ ଗଜପତି କୁହାଯାଏ, କାରଣ ଆମ ରାଜ୍ୟ ଏକଦା ହସ୍ତୀ ସମ୍ପଦରେ ପୂର୍ଣ୍ଣ ଥିଲା। ଆଉ ଏହି ହାତୀ ସମ୍ପଦ ପାଇଁ ବାହାର ରାଜ୍ୟର ରାଜାମାନେ ଆମକୁ ଡରୁଥିଲେ। ଓଡ଼ିଶାର ବଡ଼ ପର୍ବ ରଜରେ ବି ହାତୀର କଥା କୁହାଯାଇଛି। କିନ୍ତୁ ଦୁଃଖ ଆଉ ଦୁର୍ଭାଗ୍ୟ, ଏ ଗଜ ସମ୍ପଦ ଆମ ଉତ୍ତର ପିଢ଼ି ପାଇଁ ଏବେ ଇତିହାସ ପାଲଟିବାକୁ ଯାଉଛି। ତଥ୍ୟ କହୁଛି ଦିନ କେଇଟାରେ ହାତୀ ଶୂନ୍ୟ ହେବ ଓଡ଼ିଶା, କାରଣ ଗଲା ଦଶ ବର୍ଷରେ ଗଲାଣି 947 ହାତୀଙ୍କ ଜୀବନ। 526 ହାତୀ କେମିତି ମରିଛନ୍ତି ତାର ସଠିକ୍ ତଥ୍ୟ ବନ ବିଭାଗ ପାଖରେ ନାହିଁ। ଏମିତିକି ଏହି ସଂଖ୍ୟକ ହାତୀ ମୃତ୍ୟୁର ତଦନ୍ତ ମଧ୍ୟ ଠିକ୍ ଭାବେ ହୋଇନି। ଶବ ବ୍ୟବଚ୍ଛେଦ ରିପୋର୍ଟରେ ବ୍ୟାପକ ହେରଫେର ହୋଇଛି। ଦଶ ବର୍ଷରେ ଘଟିଥିବା ବିଭିନ୍ନ ହାତୀ ମୃତ୍ୟୁ ଘଟଣାରେ ଜଣେ ହେଲେ ଦୋଷୀଙ୍କୁ ମଧ୍ୟ ଦଣ୍ଡ ମିଳିନି, ମିଳିଛି କେବଳ ନିଲମ୍ବନ। ଏମିତି କିଛି ଅଭିଯୋଗ କରିଛନ୍ତି ୱାଇଲ୍ଡ ଲାଇଫ୍ ସୋସାଇଟିର ଅଧ୍ୟକ୍ଷ ବିଶ୍ୱଜିତ ମହାନ୍ତି। ନିକଟରେ ଗୁଳିବିଦ୍ଧ ହାତୀ ଉଦ୍ଧାର ହୋଇଥିଲା, ବହୁ ଚେଷ୍ଟା ପରେ ତାକୁ ବଞ୍ଚାଇ ପାରିନଥିଲା ବନ ବିଭାଗ। ଏହା କେବଳ ଗୋଟିଏ ଘଟଣା, ଏମିତି ଅନେକ ଘଟଣା ଘଟୁଛି, ହେଲେ ନାଲି ଫିତା ତଳେ ଚାପି ହୋଇଯାଉଛି ତଦନ୍ତ ରିପୋର୍ଟ। ଅନେକ ସ୍ଥାନରେ ବନ ବିଭାଗ ଏବଂ ହାତୀ ଶିକାରୀଙ୍କ ଗୌରଚନ୍ଦ୍ରିକା ପାଇଁ ହାତୀ ବଂଶ ଧ୍ୱଂସ ହେବାକୁ ବସିଛି। ଗଜ ସମ୍ପଦରେ ପୂର୍ଣ୍ଣ ଓଡ଼ିଶାର ରାଷ୍ଟ୍ର ଦେବତା ଜଗନ୍ନାଥ ମହାପ୍ରଭୁ ମଧ୍ୟ ବର୍ଷକୁ ଥରେ ହାତୀ ବେଶରେ ସଜି ହୁଅନ୍ତି। ପ୍ରକୃତି ଆଉ ପର୍ଯ୍ୟାବରଣକୁ ସୁରକ୍ଷିତ ରଖି ହାତୀ ସମ୍ପଦକୁ ରକ୍ଷା କରିବାକୁ ଆମ ମଣିଷମାନଙ୍କୁ ଆମ ଠାକୁର ମଧ୍ୟ ସଙ୍କେତ ଦେଉଛନ୍ତି। ହେଲେ ବୁଝିବାକୁ ଆମର ମଗଜ ନାହିଁ, ଈଶ୍ୱର କରନ୍ତୁ ମହାନ ଉତ୍କଳରୁ ହାତୀମାନେ ବିଲୁପ୍ତ ଜୀବନର ଆଖ୍ୟା ନ ପାଆନ୍ତୁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।